Hello friends, welcome to a new vlog. Actually ଆଜି ସକାଳେ ମୁଁ ବହୁତ ଖୁସି ଥିଲି, ସେଥିପାଇଁ ଆଖିରୁ ନିଦ ଛାଡ଼ିନି। ତଥାପି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହୋଇ ବାହାରି ଯାଇଥିଲି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ମୋର ପାର୍ସଲ୍ ଟିକେ ରିସିଭ୍ କରିବାର ଥିଲା। ପାର୍ସଲ୍ ରିସିଭ୍ କରିସାରି ମୁଁ ଠାକୁର ପୂଜା, ଘର କାମ ସାରି ଲଞ୍ଚର ପ୍ରିପାରେସନ୍ କରିଥିଲି। ଆଜି ଲଞ୍ଚରେ ମୁଁ ବନେଇଥିଲି ଅଣ୍ଡା ତରକାରୀ, ବିଟ୍ରୁଟ୍ ସାଲାଡ଼ ଆଉ ଭାତ ସହିତ ପାମ୍ପଡ଼। ଖାଇସାରିକି ମୁଁ ଟିକେ ରେଷ୍ଟ ନେଇକି ଘରୁ ଯାହା ବି ସବୁ ଜିନିଷ ଆସିଲା, ତାକୁ ସବୁ କାଢ଼ିକି ରଖିଥିଲି। ଏତେ ସାରା ଜିନିଷ ଦେଖି ଆପଣ ଭାବୁଥିବେ କି ଏଗୁଡ଼ା ପାର୍ସଲ୍ କ'ଣ। ବାକି ଏଗୁଡ଼ା ପାର୍ସଲ୍ ନଥିଲା, ଏଗୁଡ଼ା ଗୋଟେ ଭାର ଥିଲା। ତାପରେ ସନ୍ଧ୍ୟାବେଳକୁ ଆମର ଟିକେ ଇଚ୍ଛା ହେଇଥିଲା ଚିକେନ୍ କଷା ଖାଇବାକୁ। ବାକି କ'ଣ ଇଚ୍ଛା ହେଲା କେଜାଣି, ସବୁଗୁଡ଼ା ଚିକେନ୍କୁ ଏମିତି ମ୍ୟାରିନେଟ୍ କରି ରଖିଦେଇଥିଲି। ଆଜି ସ୍ୱାମୀଙ୍କର ଇଚ୍ଛା ହେଇଥିଲା ଯେ ସେ ଟିକେ ଚିକେନ୍ ପକୋଡ଼ା ଛାଣିବେ। ସେଥିପାଇଁ ସେମିତି ନାଲି ନାଲି କରି ଚିକେନ୍ ପକୋଡ଼ା ଛାଣିକି ଆଣିଥିଲେ। ତା ସହିତ ଥିଲା ପିଆଜ ଆଉ କାକୁଡ଼ି ଆଉ ଗୋଟେ ଥିଲା ସ୍ପେଶାଲ୍ ଚଟଣି, ଯେଉଁଟାକି ସ୍ୱାମୀ ହିଁ କେବଳ ଏ ରେସିପିଟାକୁ ଜାଣିଛନ୍ତି, କେମିତି କ'ଣ ବନା ହୁଏ। ତ ଆମେ ଆଜି ଖାଇକି ଭାବିଥିଲୁ ରୁଟି ରାତିରେ ଖାଇବୁ ବୋଲି, କିନ୍ତୁ ଆଉ ଭୋକ ଲାଗିନଥିଲା, ତେଣୁ ଖାଇନଥିଲୁ। ଭିଡ଼ିଓ ଭଲ ଲାଗିଥିଲା, ନିଶ୍ଚୟ ସବସ୍କ୍ରାଇବ୍।